ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଜୁହାର। ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନଙ୍କର ଚଲାପଥ କୁସୁମିତ ହେଉ, ମା ସମଲେଶ୍ୱରୀ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ପବିତ୍ର ଏଇ ନୂଆଖାଇ ଅବସରରେ ସଭିଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ଢେର ସାରା ଜୁହାର। ନୂଆଖାଇର ଉଦ୍ଦେଶ୍ୟ ହେଲା ଯେ ସମସ୍ତେ ଏକାଠି ହେବା, ଗୋଟିଏ ସ୍ଥାନରେ ଅନ୍ନକୁ ଅର୍ପଣ କରିବା ମା ସମଲେଶ୍ୱରୀଙ୍କ ପାଖରେ ଏବଂ ତାହାକୁ ସମସ୍ତେ ସେଇ ପ୍ରସାଦକୁ ଭୋଜନ କରିବା। ଏବଂ ଏହା ଏକ ମା ମାଟିର ସମ୍ପର୍କ, ସଂସ୍କୃତି ପରମ୍ପରାର ପ୍ରତୀକ, ସ୍ନେହ, ପ୍ରେମ, ଭାଇଚାରାର ଆଦର୍ଶ ଏବଂ ନୂଆଖାଇର ଭେଟଭାଟ। ନୂଆଖାଇର ଭେଟଭାଟ ମାନେ ପ୍ରତିବର୍ଷ ଭାଦ୍ରବ ମାସରେ ଶୁକ୍ଳ ପର୍ବ ପଞ୍ଚମୀ ଦିନ ଏହି ପର୍ବଟି ପାଳନ କରାଯାଏ। ଏଠାରେ ସମସ୍ତ ଗୁରୁଜନ, ଭାଇ ଭଉଣୀ, ସମସ୍ତ ବନ୍ଧୁବର୍ଗ ସମସ୍ତେ ଏକାଠି ହୁଅନ୍ତି ଏବଂ ଏହି ଶୁକ୍ଳ ପର୍ବ ପଞ୍ଚମୀ ତିଥିରେ ଯେଉଁ ପାଳନ କରାଯାଏ, ସେଇ ଦିନଟାକୁ କୁହନ୍ତି ଯେ ନୂଆଖାଇ। ନୂଆଖାଇ ଏକ ଗଣପର୍ବ ରୂପରେ ମାନ୍ୟତା ଲାଭ କରିଛି। ଏଇ ଯେଉଁ ତିଥି ପାଳନ କରାଯାଏ, ଏହା ଗୋଟେ କୃଷିଭିତ୍ତିକ ପର୍ବ। ପ୍ରତି କୃଷକ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ତାଙ୍କ ସମ୍ମାନ ଅର୍ଥେ ଆମ ଓଡ଼ିଶାର ମାନ ସମ୍ମାନ ଗର୍ବ କରି ପାଇଁ ଏହି ପର୍ବଟି ପାଳନ କରାଯାଇଥାଏ। ସ୍ପେସିଆଲି ବର୍ଷ ସାରା କୃଷକ ଭାଇଟି ବିଲରେ ପଡ଼ି କୃଷିଭିତ୍ତିକ ସବୁ କାମ କରେ। ସବୁ କରିସାରିଲା ପରେ ଏଇ ଯେଉଁ ଧାନକୁ ନେଇ କାଟି ଅନ୍ନ କରି ପ୍ରଥମେ ମା ସମଲେଶ୍ୱରୀଙ୍କ ପାଖରେ ଭୋଗ ଲଗାଯାଏ। ସେଇ ଭୋଗକୁ ସବୁ ଭାଇଚାରା ମିଶି, ସବୁ ଭାଇ ଭାଇ ମିଶି ଏଟାକୁ ସମସ୍ତେ ଭୋଜନ କରନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଭାଇଚାରା, ଏହାର ଉଦ୍ଦେଶ୍ୟ ହେଉଛି ସ୍ନେହ, ଏହାର ଉଦ୍ଦେଶ୍ୟ ହେଉଛି ଶାନ୍ତି। ଶାନ୍ତି, ମୈତ୍ରୀ, ଭାଇଚାରା ଏବଂ ଶାନ୍ତି ପାଇଁ ଏଇ ଉତ୍ସବଟି ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଆଜି ଖ୍ୟାତି ଲାଭ କରିଛି ଏବଂ ଏହା ଏକ ଗଣପର୍ବ ଭାବରେ ଖ୍ୟାତି ଅର୍ଜନ କରିଛି। କିନ୍ତୁ ଆମେ ସମସ୍ତେ ଗୋଟିଏ କଥା କହିବା, ଆମ ଜୀବନ ଧାରଣା ପାଇଁ ଯେମିତି ଅନ୍ତରର ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ, ମାନେ ସ୍ନେହ ମମତାର ଯେମିତି ଗୁରୁତ୍ୱପୂର୍ଣ୍ଣ ଥାଏ, ଏଇ ମାନେ ନୂଆଖାଇ ପର୍ବରୁ ଆମେ କିଛି ଶିଖିଥାଉ। କାରଣ ଏଇ ନୂଆଖାଇ ପର୍ବଟିର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଆମେ ଏକାଠି ହେବା। କିନ୍ତୁ ଆଜି ବା ଏଇ ବର୍ଷ ଯେଉଁ ମହାମାରୀ କୋରୋନା ପାଇଁ ଆମେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁରି ପର୍ବ ପାଳନ କରୁଛନ୍ତି, ସବୁକିଛି ପାଳନ କରୁଛନ୍ତି। ତା ମଧ୍ୟରୁ ମଧ୍ୟ ଆଜି ଏଇ ନୂଆଖାଇଟି ବି, ଆଜି ଭେଟଭାଟଟା ବି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଦୂରତ୍ୱ ମେଣ୍ଟେନ୍ କରିକି ପାଳନ କରିଅଛୁ। କିନ୍ତୁ ଭାଗ୍ୟ ଠିକ୍ ଠିକ୍ ଥିଲେ, ଭଗବାନ ଠିକ୍ ଥିଲେ, ଆମେ ପୁଣି ଥରେ ଆର ବର୍ଷକୁ ସମସ୍ତେ ଏକାଠି ହେବା ଏବଂ ପୁଣି ଥରେ ସମସ୍ତେ ଭେଟଭାଟ ହେବା। ଆପଣଙ୍କ ଏତିକି କହିବି, ପୁଣି ଥରେ ମୋ ତରଫରୁ ନୂଆଖାଇର ଜୁହାର।